ପୁଣି ଧରା ହେଲା ଧଳା ଜହର। ଶନିବାର ରାତିରେ ବାଲିଯାତ୍ରା ପଡ଼ିଆ ନିକଟରେ କ୍ୟାଣ୍ଟନମେଣ୍ଟ ପୋଲିସ ପକ୍ଷରୁ 120 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଜଣାଯାଇଛି। ଏହି ବ୍ରାଉନ ସୁଗର କାରବାରରେ କ୍ୟାଣ୍ଟନମେଣ୍ଟ ପୋଲିସ ପକ୍ଷରୁ ବାପ ପୁଅ ନିରଞ୍ଜନ ମହାନ୍ତି ଓ ପବିତ୍ର ମହାନ୍ତିଙ୍କୁ ଗିରଫ କରାଯାଇଛି। ଶନିବାର ରାତିରେ ଏହି ଦୁଇ ଅଭିଯୁକ୍ତ ମହାନଦୀ କୂଳରେ ବୁଲିଥିବାର ଦେଖାଯାଇଥିଲା। ତେବେ ପୋଲିସ ଉଭୟଙ୍କୁ ସନ୍ଦେହ କରି ଚଢ଼ାଉ କରିଥିଲା, ଆଉ ଚଢ଼ାଉ ସମୟରେ ସେମାନଙ୍କଠାରୁ 120 ଗ୍ରାମର ବ୍ରାଉନ ସୁଗର ଜବତ ହୋଇଛି। କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ବ୍ୟକ୍ତି ଯେଉଁମାନେ କି ଆମର ବାଲିଯାତ୍ରା ଗ୍ରାଉଣ୍ଡ ପାଖରେ ଯଦି ଅଛି କନଷ୍ଟ୍ରକ୍ସନ୍ ସାଇଟ୍ ଅଛି, ଏଜେନ୍ସି ତା ପାଖରେ କିଛି ବ୍ରାଉନ ସୁଗର ବିକ୍ରି କରିବା ପାଇଁ ଆସିକି ଅଛନ୍ତି। ଖବର ପାଇବା ପରେ ସେ ତାଙ୍କ ଟିମ୍ ସହିତ ଯାଇକରି ସେଠାରେ ପହଞ୍ଚିଲା ପରେ ସେମାନେ ସେଠି ନିରଞ୍ଜନ ମହାନ୍ତି ଏବଂ ତାଙ୍କ ପୁଅ ପବିତ୍ର କୁମାର ମହାନ୍ତି ଦୁଇ ଜଣ ବାପା ଓ ପୁଅ ଦୁଇ ଜଣଙ୍କୁ ସେମାନେ ସେଠି ଦେଖିଲେ ଏବଂ ତାଙ୍କ ପାଖରୁ 120 ଗ୍ରାମର ବ୍ରାଉନ ସୁଗର ଜବତ ହେଲା। ସେମାନେ ତାହା ଲୋକାଲ ରିଟେଲର ଏବଂ ଅନ୍ୟମାନଙ୍କୁ ବିକ୍ରି କରିବା ପାଇଁ ସେଠି ଆସିକି ଅପେକ୍ଷା କରିଥିଲେ। ଏ ସଂକ୍ରାନ୍ତରେ ଆଇଆଇସି ତୁମକୁ ରିପୋର୍ଟରେ କ୍ୟାଣ୍ଟନମେଣ୍ଟ ଥାନା କେସ୍ ନମ୍ବର 1 ଡେଟେଡ 8/1/2022 ଅଣ୍ଡର ସେକ୍ସନ 21 ବି NDPS ଆକ୍ଟରେ ଗୋଟେ କେସ୍ ପଞ୍ଜୀକୃତ ହୋଇଛି। ଏମାନଙ୍କର ନିଜ ଘର ହେଉଛି ଇଟାପଡ଼ା ଗାଁ ଜଗତସିଂହପୁର ଟାଉନ ଥାନା ଡିଷ୍ଟ୍ରିକ୍ଟ ଜଗତସିଂହ। ଆମ ପାଖରେ ଯାହା ପ୍ରାଥମିକ ଇଏରୁ ଜଣାପଡ଼ୁଛି ଯେ ଏମାନେ କେବଳ ଏଇ ଡ୍ରଗ୍ସ କାରବାର କରୁଛନ୍ତି ବୋଲି ଖବର ଯାହା ପ୍ରାଥମିକ ଭାବରେ ଜଣାପଡ଼ୁଛି। ଉଭୟ ଅଭିଯୁକ୍ତଙ୍କ ଘର ଜଗତସିଂହପୁର ଜିଲ୍ଲା ଇଟାପଡ଼ା ଅଞ୍ଚଳର ବୋଲି ଡିସିପି ଏକ ପ୍ରେସ୍ ମିଟ୍ରେ ଜଣାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।